गाइस आज आम ग्राइंडर खराब हो जाए कि मिस्त्री आसी आम नहीं किसी कथबार्ता आलोचना हबार अच्छी आलोचना तो गेंदा आलू आलोचना फालोचना नहीं सब ठीक करे मत धर है फाइनाल मिस्त्री लगे मुझे कौन कह ଆଉ ତାହେଲେ ଆମର ସୁଇଚ୍ ଟେକିବାକୁ ଯାଉଛନ୍ତି ମାଷ୍ଟର ବାବୁ ଆଗେ କି ଯିଏ ମାଷ୍ଟର କରୁଥିଲେ ବର୍ତ୍ତମାନ ପାଇଁ ନାହିଁ ମଦ ପିଇ ବୁଲୁଛନ୍ତି ଅଲରେଡ଼ି ମଦ ପିଇଛନ୍ତି ବର୍ତ୍ତମାନ ଛୁଟି ହେଉଛି ଆମ ଗ୍ରାଇଣ୍ଡର ଠିକ୍ ସେ ଲାଗିନାହାନ୍ତି ଆମ ମିସ୍ତ୍ରୀ ବାବୁ ବୋଧେ ଠିକ୍ ସେ ଲଗେଇ ପାରିନାହାନ୍ତି ଏଇଟା ନା ଆଉ ଟିକେ ଟେକ ଆରେ କ'ଣ ଟେକିବୁ ଏଇଟା କ'ଣ ଚାଲ ଅଛି ଯେ ବ୍ରୁ ଟେକିବୁ এটা খুললে যদি এটা গোটে টেকিବାକୁ ପଡ଼ିବ এটা কହ কি মিস্ত্রি হেটা বাজুଛି হেটা ବାଜୁଛି ହେଟରେ ବାଜୁଛି ଯେଉଁ ପ୍ଲେଟ୍ର ଯେଉଁ ଟେକି କାଟିଦେଲି ବା କାଟିଚିନି ଦେ ରେଞ୍ଚି ଦେ ଏଇ ବଡ଼ ରେଞ୍ଚି ଦିଅ ପଟା ବଜାର ଅଛି ଏ ଯେଉଁ ଇଏ ପ୍ଲେଟ୍ର ଯେଉଁଟା ଟେକି ହେଇଛି ପ୍ଲେଟ୍ର ଯେଉଁଟା ଦୁଇ ପଟ ଖାଇଯାଇଛି କ'ଣ କହୁଛୁ ମେନ୍ ଲୋକ ଆମର ଇଏ ମିସ୍ତ୍ରୀ ଠିକାଦାର ମେସିନ୍ର ଠିକାଦାର ହବ ତ ହେରା ବାଜୁଛି ଯେତେବେଳେ ଘାଚୁ ଘାଚୁ କରୁଛି ଟେକିବାନି କହୁଛୁ କୋଉଟା ଏଇଟା ତ ବାଜୁଛି କାନ୍ଥରେ ବାଜୁନି ଯେ ମଝିରେ ଯେଉଁ ପ୍ଲେଟ୍ରେ ଏଇଟା ତ ପ୍ଲେଟ୍ରେ ଉଠି ଯାଇଛି ଏଇଠି ବାଜୁଛି ଆଉ ଏଇ କୋଣରେ ବାଜୁଛି ଏଇଟା ଏଇଟା ବାଡ଼େ କ'ଣ ଏଇଟା ଗାଉଡ଼ି ଉପରକୁ ଉଠେଇ ଦେବି ଆମ ଠିକାଦାର କଲ୍ ଆସିଲା ସିଆଡ଼େ ପଳେଇଲେ ବାରଟା ଗାଉଡ଼ି ଟେକି ଦେବି ନାଇଁ ଲାଗୁନି କିଛି ନାହିଁ ଖାଲି ଏଇ ସାଇଡ୍ ମଝିରେ ଲାଗୁଛି ଆଉ ଏପଟେ ସେ ଲାଗୁଛି ଖାଲି ପ୍ଲେଟ୍ରେ ଯେଉଁ ଉଠି ଯାଇଛି ପ୍ଲେଟ୍ରେ ବୁଲେଇ ଦେବି ଆଉ ତ ଦେଖୁଛି ଠିକଦାର ବାବୁ ଦେଖିଏ କହୁଛନ୍ତି ଆଚ୍ଛା ଟେକିଲେ ଯା ମାଷ୍ଟର ଯାଉନି ଏମିତି କ'ଣ ହଉ ତ କହିଲ ଯାଉ ଜଲ୍ଦି ଯାଅ ଦେଖେ ଏଇଠି ବାଜିବ ଏଇ ନୁନାରେ ଆଉ ସେପଟେ ବାଜୁଛି ସେଇଠି এইটা বাজুছে বড়টা এইটা এইটা বাজুছে এইটা প্লেটটা বাজুଛି ଏଇଠି ଗୋଟେ ବାଜୁଛି ହେଠି ଚିଲି ଚିଲି କରୁଛି ବି ତମେ ଟିକେ ଖାଲି ସ୍ଲାଇଡ୍ କରୁନ ଦେଖ ଜଣା ପଡ଼ିବ ଏଇଠି ବାଜୁଛି ଏଇଟା ମାଲ ଲାଗିଛି ବୋଲି ବାଜୁଛି ଏଠି କୋଉଠି ଛାଡ଼ି ମାଲ ପଇଲେ ଆପେ ଖାଇଯିବ ଏଇଟା ହେଲା ଯେ ଟିକେ ଖାଇଗଲେ ଏଇଟା ଯେଉଁ କାଟିକି হ্যাঁ তো বাড়ালে বেশি ধরি বসিকে আউরি টেকি হেব টেকি হেবনি তোর তোর ମୋ ଯେ 12 ଆଉଠି ଉଠେଇ ଦେବା ମୁଁ ତ ସେଇଟା କହୁଛି ଆଉ କ'ଣ କହୁଛି ଆଉ ଟେକି ଦିଅ ଆଉ କ'ଣ ଆମେ ଢେଙ୍କାନାଳ ଅନୁଗୁଳିଆ ନୁହେଁ ସିଏ ତ ସମସ୍ତଙ୍କୁ ଅନୁଗୁଳି କ'ଣ ଅଛି କି ଅନୁଗୁଳିରେ କ'ଣ ଅଛି ପାୱାର ପ୍ଲାଣ୍ଟ ଅଛି ଖାଲି ଅନୁଗୁଳିରେ ବହୁତ 80 ଫୁଟର ଲମ୍ବା ଇଏଟା ଅଛି 1 2 3 4 5 ଅଛି ମାଷ୍ଟର କେମିତି ହେଇଯାଉ 24 ଇଂରାଜୀ ପାଦ ଅଛି ମୋ ଗାମଛାଟା ବି ଗଦା ତଳେ ପକେଇଦେଲ ନା ସବୁ ପଡ଼ିଗଲା ଏ ବସ୍ତାର ଅଛି ବସ୍ତା କ'ଣ କରୁଛ 2 ଜଣ ହେଇକି ହଁ ହେଟା କେତେ ନମ୍ବରଟା ଦେଖିଲ ଫୁଲ୍